ଆପଣମାନେ ଯେଉଁ ମହିଳାକୁ ଦେଖୁଛନ୍ତି, ଏହି ମହିଳା ନିଜର ଦିଅର ପ୍ରେମରେ ପାଗଳ ହୋଇ ଏହି କଳି ଯୁଗର ମା ନିଜର ଚାରି ଛୁଆକୁ ନେଇ ନଈ ପାଣିରେ ବୁଡ଼େଇ ହତ୍ୟା କରିଥିଲା। ତାକି ଚାରି ଛୁଆ ମରିଗଲେ ମା ଆରାମସେ ନିଜର ଦିଅର ସହ ମଜାମସ୍ତି କରି ଦିନ କାଟି ପାରିବ ଆଉ ତାକୁ ବିବାହ ମଧ୍ୟ କରି ପୁଣି ଥରେ ଛୁଆ ଜନ୍ମ କରିବ ବୋଲି। କଥାରେ ଅଛି, ମାରେ ହରି ତ ରଖେ କିଏ ଆଉ ରଖେ ହରି ତ ମାରେ କିଏ। ଠିକ୍ ସେମିତି ଏହି ମହିଳା ସାଙ୍ଗରେ ହୋଇଥିଲା। ସେହି ନଈ ପାଣିରୁ କୌଣସି ପ୍ରକାର କରି ମହିଳାର ବଡ଼ ପୁଅ ବଞ୍ଚି ଯାଇଥିଲା ଆଉ ସେହି ପୁଅ ଆସି ଗାଁରେ କହିବା ସହ ଥାନାରେ ମଧ୍ୟ ଏଫଆଇଆର ଦେଇଥିଲା। ଆଜି ସେହି ମାକୁ ତାହାରି ବଡ଼ ପୁଅ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥିଲା। ଏହି ମହିଳା ଭାବିଥିଲା, ନିଜର ଚାରି ଛୁଆକୁ ମାରିଦେଲେ ଦିଅର ସହ ଘର ବାନ୍ଧିବ ବୋଲି ଆଉ ମଜାମସ୍ତି କରି ଦିନ କାଟି ଦିଅର ସହ ସାରା ଜୀବନ ରହିଥାନ୍ତା ବୋଲି। କିନ୍ତୁ ଏହି ସବୁ ଭାବନା ତାର ଭାବନାରେ ହିଁ ରହିଯାଇଥିଲା। ତା ଦିଅର ସହ ସାରା ଜୀବନ ରହିବା ତ ଦୂରର କଥା, ଆଜି ସେହି କଳିଯୁଗର ମାକୁ ନିଜର ମରଣ ଦିନକୁ ଗଣି ଗଣି ରହିବାକୁ ପଡୁଛି। ଏହି ଘଟଣାଟି ହେଉଛି ଉତ୍ତରପ୍ରଦେଶ ଆରିଆ ଜିଲ୍ଲାର। ଆପଣମାନଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି ସିପାହୀ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଦେଖୁଛନ୍ତି ସିପାହୀ ସିପୁ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରିୟଙ୍କା କେସ୍। ଏହି ମହିଳା ନିଜର ତିନି ଛୁଆକୁ ପାଣିରେ ବୁଡ଼ାଇ ମାରିଥିବାରୁ ମହିଳାକୁ ଫାଶୀ ଦଣ୍ଡ ମିଳିଛି ଆଉ ଜିଲ୍ଲା କୋର୍ଟ ମଧ୍ୟ ମହିଳାର ପ୍ରେମିକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରି ତାର ସଜା ତାକୁ ଶୁଣେଇଥିଲା। ତା ସାଙ୍ଗକୁ ଦୁଇ ଜଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଜରିମାନା କରିଥିଲା କୋର୍ଟ। ପୁଣି କୋର୍ଟ କହିଥିଲା, ରେୟାର ଅଫ୍ ରେୟାରେଷ୍ଟ କ୍ରାଇମ୍ ଅନୁସାରେ ଯେଉଁ ମହିଳା ନିଜ ପିଲାମାନଙ୍କୁ ହତ୍ୟା କରିଛି, ସେହି ମହିଳାକୁ ଏହି ଆମ ମଣିଷ ସମାଜରେ ରହିବାର କୌଣସି ଅଧିକାର ନାହିଁ। 27 ଜୁନ୍ 2024ରେ ଏହି ଅପରାଧୀ ମହିଳା ଦିଅର ପ୍ରେମରେ ପାଗଳ ହୋଇ ଆଉ ଦିଅର କଥାରେ ଆସି ନିଜର ଚାରି ଛୁଆକୁ ପାଣିରେ ଭସେଇ ଦେଇଥିଲା। ଆଉ ସେହି ପାଣିରେ ଭସେଇବା ସମୟରେ ହିଁ ତିନି ଛୁଆର ମୃତ୍ୟୁ ହୋଇଯାଇଥିଲା। ଆଉ ବଡ଼ ପୁଅ କୌଣସି ପ୍ରକାର କରି ସେଠାରୁ ନିଜର ଜୀବନ ବଞ୍ଚାଇ ଆସି ଥାନାରେ ନିଜର ଅପରାଧୀ ମା ନାଁରେ ଅଭିଯୋଗ ଦେଇଥିଲା। ଉତ୍ତରପ୍ରଦେଶ ଆରିଆ ଜିଲ୍ଲାର ପାପନ ଥାନା କ୍ଷେତ୍ର ବରିଆ ଗାଁର ପ୍ରିୟଙ୍କାର ବିବାହ ଅବିନାଶ ସହ ହୋଇଥିଲା। ଭଗବାନ ପ୍ରିୟଙ୍କା ଗର୍ଭରେ ଚାରିଟି ସନ୍ତାନ ମଧ୍ୟ ଦେଇଥିଲେ। ପ୍ରିୟଙ୍କାର ଚାରି ଛୁଆ ସୋନୁ, ଆଦିତ୍ୟ, ମାଧବ ଆଉ ମଙ୍ଗଲ ଜନ୍ମ ନେଇଥିଲେ। 4 ବର୍ଷ ପୂର୍ବେ ପ୍ରିୟଙ୍କାର ସ୍ୱାମୀ ବିଦ୍ୟୁତ ସଂସ୍ପର୍ଶରେ ଆସି ତାର ଜୀବନ ହାରିଥିଲା। ସ୍ୱାମୀର ମୃତ୍ୟୁ ପରେ ପ୍ରିୟଙ୍କା ନିଜର ଦିଅର ପାଖରୁ ଯୌନ ସୁଖ ନେଉଥିଲା ଆଉ ଏକା ସାଙ୍ଗରେ ମଧ୍ୟ ରହୁଥିଲେ। ଗାଁ ଲୋକ ଏହିସବୁ କଥାକୁ ବିରୋଧ କରୁଥିଲେ ଆଉ ପ୍ରିୟଙ୍କାକୁ ତାନା ମାରୁଥିଲେ। ଆଉ ସମାଜର ଦବାବ ଦୋଷରୁ ପ୍ରିୟଙ୍କା ନିଜର ବାପ ଘରକୁ ଫେରି ଆସିଥିଲା। ତାପରେ ତା ଦିଅର ମଧ୍ୟ ପ୍ରିୟଙ୍କା ପାଖକୁ ଯାଇ ପହଞ୍ଚିଥିଲା। କିଛି ଦିନ ପ୍ରିୟଙ୍କା ନିଜର ଚାରି ଛୁଆ ସହ ଦିଅର ସହ ବାପ ଘରେ ରହିଲା ପରେ ସେଠାକାର ଲୋକ ମଧ୍ୟ ପ୍ରିୟଙ୍କାକୁ ଇଙ୍ଗିତ ମାରି କଥା କହିବା ସହ ତାନା ମଧ୍ୟ ମାରୁଥିଲେ। ପୁଣି ପ୍ରିୟଙ୍କା ବାଧ୍ୟ ହୋଇ ଶେଷରେ ନିଜର ଦିଅର ସହ ଆଉ ଚାରି ଛୁଆକୁ ଧରି ଅନ୍ୟ ଜାଗାରେ ଘର ଭଡ଼ା ନେଇ ରହୁଥିଲା। ତା ଦିଅର ଗୋଟିଏ ସେଲୁନ ଦୋକାନରେ କାମ କରିବାକୁ ଲାଗିଲା। ଏପଟେ ସନ୍ଧ୍ୟା ହେଲେ ସବୁଦିନ ପିଲାମାନଙ୍କର ଲାଳନ ପାଳନ ଆଉ ଭରଣ ପୋଷଣ କରିବା ପାଇଁ ଘରେ ଝଗଡ଼ା ହେଉଥିଲା ପ୍ରିୟଙ୍କା ଆଉ ତା ଦିଅର। ତା ଦିଅର କାମ ସାରି ସନ୍ଧ୍ୟା ବେଳେ ମଦ ପିଇ ଘରକୁ ଫେରି ଆସୁଥିଲା। ପ୍ରିୟଙ୍କା ସହ ଝଗଡ଼ା କରିବା ସହ ପିଲାମାନଙ୍କୁ ମଧ୍ୟ ପିଟା ମାରା କରି ଗାଳି ଗୁଲଜ କରୁଥିଲା। ଆଉ ସବୁବେଳେ ତା ଦିଅର ପ୍ରିୟଙ୍କାକୁ କହୁଥାଏ, ଏହି ପିଲାମାନଙ୍କୁ କୁଆଡ଼େ ନେଇ ମାରି ଫିଙ୍ଗି ଦେ ବୋଲି। ପ୍ରିୟଙ୍କା ତା ଦିଅର କଥା ଶୁଣି ଶୁଣି ପୁରା ବିରକ୍ତ ହୋଇଯାଇଥିଲା। 27 ଜୁନ୍ 2024ର ସକାଳେ ପ୍ରିୟଙ୍କା ନିଜର ପିଲାମାନଙ୍କୁ ଗୋଟିଏ ଅଟୋ କରି ସିନ୍ଧୁ ନଈ କୂଳକୁ ନେଇ ଆସିଥିଲା ଆଉ ସେହି ନଈର ଗଭୀର ପାଣିକୁ ଗୋଟେ ଗୋଟେ କରି ଚାରି ଛୁଆକୁ ପାଣି ଭିତରକୁ ଫିଙ୍ଗି ଦେଇଥିଲା। ନଈର ପାଣିର ମାତ୍ରା ଅଧିକରୁ ଅଧିକ ଥିବାରୁ ତିନି ଛୁଆର ଜୀବନ ଚାଲି ଯାଇଥିଲା। କିନ୍ତୁ ପ୍ରିୟଙ୍କାର ବଡ଼ ପୁଅ ସୋନୁ ନିଜର ନିଶ୍ୱାସ ବନ୍ଦ କରି ପାଣି ଉପରେ ଭାସିବାର ଅଭିନୟ କରିଥିଲା। ଯେତେବେଳେ ପ୍ରିୟଙ୍କାକୁ ଲାଗିଥିଲା ହିଁ ମୋର ଚାରି ଛୁଆ ମରିଗଲେ ବୋଲି, ସେତେବେଳକୁ ଯାଇ ପ୍ରିୟଙ୍କା ସେହି ନଈ କୂଳରୁ ଚାଲି ଆସିଥିଲା। ପ୍ରିୟଙ୍କା ଚାଲି ଆସିବା ପରେ ପରେ ତାର ବଡ଼ ପୁଅ ମଧ୍ୟ ପାଣି ଭିତରୁ ବାହାରକୁ ଆସି, ତାପରେ ସେହି ବଡ଼ ପୁଅ ଆସି ଗାଁ ଲୋକମାନଙ୍କୁ ଜଣେଇବା ସହ ପୋଲିସରେ ମଧ୍ୟ ଖବର ଦେଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ପାଣି ଭିତରୁ ଉଦ୍ଧାର କରିଥିଲା। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା ଆଉ ପିଲାମାନଙ୍କର ମଧ୍ୟ ଜୀବନ ଚାଲି ଯାଇଥିଲା। କିଛି ସମୟ ଭିତରେ ହିଁ ପ୍ରିୟଙ୍କା ଆଉ ତାର ଦିଅରକୁ ମଧ୍ୟ ପୋଲିସ ଗିରଫ କରିଥିଲେ। ଏହି କେସ୍ଟି ପାଖାପାଖି ଗୋଟିଏ ବର୍ଷ ପର୍ଯ୍ୟନ୍ତ କୋର୍ଟରେ ଚାଲିଥିଲା। ପରେ କୋର୍ଟ ପ୍ରିୟଙ୍କାକୁ ଫାଶୀ ଖୁଣ୍ଟରେ ଝୁଲାଇବାର ଆଦେଶ ଦେଇଥିଲା। ଏପଟେ ପ୍ରିୟଙ୍କାର ଦିଅରକୁ ମଧ୍ୟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲା। ଏହି କେସ୍ରେ ସାତ ଜଣ ସାକ୍ଷୀ ଦେଇଥିଲେ ଆଉ ସବୁଠାରୁ ବଡ଼ ସାକ୍ଷୀ ଥିଲା ପ୍ରିୟଙ୍କାର ବଡ଼ ପୁଅ ସୋନୁ, ଯିଏ ନିଜର ଜୀବନ ବଞ୍ଚାଇ ତା ମାକୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଆଣି ପାରିଥିଲା। ଉତ୍ତରପ୍ରଦେଶର ଆରିଆ ଜିଲ୍ଲାର ମାତ୍ର ଛଅ ଜଣଙ୍କୁ ଫାଶୀ ଦିଆଯାଇଥିଲା ଆଉ ସେହି ଭିତରେ ପ୍ରିୟଙ୍କା ପ୍ରଥମ ମହିଳା ଥିଲା ଆରିଆ ଜିଲ୍ଲାର।